ୱେଷ୍ଟର୍ଣ୍ଣ ଏକାଡେମୀ +2ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ଦ୍ୱିତୀୟ ବର୍ଷର ଇତିହାସ ବିଷୟର ପ୍ରଥମ ୟୁନିଟ୍, ତାର ଯୋଉ ସୋର୍ସ ଥିଲା, ଇଣ୍ଡିଆନ ହିଷ୍ଟୋରିର ସୋର୍ସ ଆମେ ଆଲୋଚନା କରୁଥିଲେ। ତା ଭିତରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଲୋଚନା କରୁଛେ। ତେଣୁକରି ସେ ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଯୋଉଟା ରହିଛି ଅଭିଲେଖ ଉପାଦାନ, ସେ ବିଷୟରେ ମୁଁ ଗତ କ୍ଲାସରେ ଅଲରେଡି ଆଲୋଚନା କରିସାରିଛି। ଏଇ କ୍ଲାସରେ ମୁଁ ମୁଦ୍ରା ସମ୍ପର୍କରେ ଆଲୋଚନା କରିବି। ସ୍କ୍ରିନରେ ମଧ୍ୟ ତମେମାନେ ଦେଖିପାରୁଥିବ ଯେ ଭାରତ ବା ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ମୁଦ୍ରା କିଭଳି ଭାବରେ ସହଯୋଗ କରିଛି, ସେ ସମ୍ପର୍କରେ ଏଇ ଭିଡିଓରେ ଆମେ ଆଜି ଦେଖିବା। କଣ ନା ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ, ମୁଦ୍ରାର ବିଶ୍ଳେଷଣ, ମୁଦ୍ରାକୁ ତର୍ଜମା ନିହାତି ଆବଶ୍ୟକ। ଏହା ଦ୍ୱାରା ଆମେ କଣ ଜାଣିପାରିବା ନା ସମକାଳୀନ ସମୟର ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ଏବଂ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଆମେ ଯଦି ଗୋଟେ ମୁଦ୍ରାକୁ ଜାଣିବା ବା ମୁଦ୍ରାକୁ ଅଧ୍ୟୟନ କରିବା ପ୍ରାଚୀନ ସମୟର, ତାହେଲେ ଆମେ ଜାଣିବା ଯେ ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନେ ନିଜ ଦ୍ୱାରା ନାନା ପ୍ରକାରର ମୁଦ୍ରା ପ୍ରଚଳନ ବ୍ୟବସ୍ଥା ନିଜ ରାଜ୍ୟରେ କରିଥିଲେ। ତେଣୁକରି ଏ ମୁଦ୍ରା ହଉଛି କୋଉଠି କୋଉଠି ଛାପାଯୁକ୍ତ ମୁଦ୍ରା ବ୍ୟବହାର କରୁଥିଲେ, କେଉଁଠି କେଉଁଠି ଅନ୍ୟାନ୍ୟ ଚିତ୍ରଯୁକ୍ତ ମୁଦ୍ରା ମଧ୍ୟ ରାଜାମାନେ ବ୍ୟବହାର କରୁଥିଲେ। କିନ୍ତୁ ଭାରତରେ ଯୋଉଟା ବ୍ୟବହାର କରାଯାଉଥିଲା ଛାପାଯୁକ୍ତ ମୁଦ୍ରା, ଗବେଷକମାନେ କୁହନ୍ତି ଏହା ହେଉଛି ପ୍ରାଚୀନତମ ମୁଦ୍ରା, ଛାପାଯୁକ୍ତ ମୁଦ୍ରା। ଖ୍ରୀଷ୍ଟୀୟ ପୂର୍ବ ଚତୁର୍ଥ ଶତାବ୍ଦୀରେ ଏଇ ମୁଦ୍ରାର ଆମେ ପ୍ରଚଳନ ବା ଛାପାଯୁକ୍ତ ମୁଦ୍ରା ଭାରତରେ ପ୍ରଚଳନ ଥିବା କଥା ଆମେ ଅନୁମାନ କରୁ। କାଳକ୍ରମେ ଇଣ୍ଡୋ ଗ୍ରୀକ ଶାସନର ଅଧ୍ୟୟନ ପାଇଁ ଆମେ ଯଦି କାଳକ୍ରମେ ଇଣ୍ଡୋ ଏବଂ ଗ୍ରୀକ ମାନଙ୍କର ଶାସନକୁ ଯଦି ଅଧ୍ୟୟନ କରିବା, ତାହେଲେ କେବଳ ମୁଦ୍ରାକୁ ହିଁ ପ୍ରମୁଖ ଏକ ଉପାଦାନ ଭାବରେ ଗବେଷକମାନେ ଗ୍ରହଣ କରନ୍ତି। ଯଦି ଆମେ ଇଣ୍ଡୋ ଏବଂ ପ୍ରାଚୀନର ଇଣ୍ଡୋ ଗ୍ରୀକର ଯଦି ଆମେ ତାଙ୍କର ଇତିହାସକୁ ଖୋଜିବା, ତାହେଲେ ତାଙ୍କୁ ଗବେଷକମାନେ କଣ କରନ୍ତି, ଇତିହାସକାର ମାନେ ନା ମୁଦ୍ରାକୁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରନ୍ତେ। ଭାରତରୁ ଅନେକ ରୋମୀୟ ମୁଦ୍ରା ମିଳିଛି, ଯାହାକି ଭାରତ ଓ ରୋମ ମଧ୍ୟରେ ଥିବା ବ୍ୟବସାୟିକ ସମ୍ପର୍କର ସୂଚନା ଦିଏ। ଭାରତରେ ଯୋଉ ରୋମ ଏବଂ ଭାରତ ମଧ୍ୟରେ ଯୋଉ ବ୍ୟବସାୟିକ ସମ୍ପର୍କ ଥିବା କଥା ଆମେ କେମିତି ଜାଣିପାରିଲା ନା ଆମେ ପ୍ରାଚୀନ ମୁଦ୍ରା ବା ପ୍ରାଚୀନ ରୋମୀୟ ମୁଦ୍ରା ଭାରତରେ ମିଳିବାରୁ ଆମେ ଅବଗତ ହେଲା ଯେ କୋଉଠି ନା କୋଉଠି ଭାରତ ଏବଂ ରୋମ ମଧ୍ୟରେ ଏକ ବ୍ୟବସାୟିକ ସମ୍ପର୍କ ଥିଲା। ଗୁପ୍ତ ଯୁଗର ନାନା ପ୍ରକାର ମୁଦ୍ରା ର ଇତିହାସ ଅନେକ ଦିଗ ଉନ୍ମୋଚନ କରିଥାଏ। ଯଦି ଆମେ ଆମର ଗୁପ୍ତ ଯୁଗର ମୁଦ୍ରା କଥା ଦେଖିବା, ତାହେଲେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ହେଉଥିଲା। ମନେ ରଖ ପିଲାମାନେ ଯେ ପ୍ରଥମ ଚନ୍ଦ୍ରଗୁପ୍ତ ଯିଏ ଥିଲେ ଗୁପ୍ତ ଯୁଗର, ତାଙ୍କ ସମୟରେ ସେ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରାର ନାମ କଣ ନା ରାଜାରାଣୀ ମୁଦ୍ରା। ଏଥିରେ ଆମେ ଯଦି ଦେଖିବା କଣ ଥିଲା ନା ରାଜା ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ଚିତ୍ରପଟ ଥିଲା ଏବଂ ତାଙ୍କର ଯିଏ ସହଧର୍ମିଣୀ ବା ରାଣୀ କୁମାର ଦେବୀଙ୍କର ଛବି ଥିଲା। ବୁଝି ହଉଛି? ସମୁଦ୍ରଗୁପ୍ତଙ୍କର ମୁଦ୍ରାରେ ବୀଣା ବାଦନର ଚିତ୍ର। ମନେ ରଖ, ସମୁଦ୍ରଗୁପ୍ତ ଯୋଉ ମୁଦ୍ରାଟିଏ ପ୍ରଚଳନ କରିଥିଲେ, ସେଥିରେ କଣ ଚିତ୍ର ଥିଲା ନା ବୀଣା ବାଦନ ଚିତ୍ର। ଗୋଟେ ନାରୀଟିଏ ବୀଣା ବାଦନ କରୁଥିବାର ଚିତ୍ର କୋଉଠି ଥିଲା ନା ସମୁଦ୍ରଗୁପ୍ତଙ୍କର ପ୍ରଚଳିତ ମୁଦ୍ରାରେ ଥିଲା। ତାପରେ ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ। ପ୍ରଚଳିତ ହେଉଥିଲା। ଏ ମୁଦ୍ରାରେ ଆଉ କଣ ଥିଲା ନା, ସେ ବୀଣା ବାଦନ କେବଳ ନଥିଲା, ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ର ପରାଭୂତ କରିବାର ଛବି ଏ ମୁଦ୍ରାରେ ଥିଲା। ଏହା ଛଡା କେତେକ ବ୍ୟବସାୟୀ ସଂଗଠନ ଦ୍ୱାରା ମଧ୍ୟ କିଛି ସେ ସମୟରେ ମୁଦ୍ରା ଆମେ ଲକ୍ଷ୍ୟ କରିପାରିବା। ସ୍ୱର୍ଣ୍ଣର ପରିମାଣ ସେ ସମୟରେ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ଆମେ ଯଦି ଦେଖିବା, ତାହେଲେ ସ୍ୱର୍ଣ୍ଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେ ସମୟରେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସେ ସମୟର ଏକ ଅର୍ଥନୈତିକ ଦେଣନେଣର ଏକ ମୂଳ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଦ୍ରା ମିଳିଥିବା ସ୍ଥାନ ଦ୍ୱାରା ରାଜାଙ୍କର ସାମ୍ରାଜ୍ୟ ବିସ୍ତାର ଜଣାପଡେ। ଯୋଉ ସ୍ଥାନରେ, ଯୋଉ ଅଞ୍ଚଳର ମୁଦ୍ରା ମିଳେ, ଆମେ ସେଥିରୁ ଅନୁମାନ କରିବା ଯେ କୋଉଠି ନା କୋଉଠି, ଧରନ୍ତୁ ଯଦି ଆମେ ଚତୁର୍ଥ ଚନ୍ଦ୍ରଗୁପ୍ତଙ୍କ ସମୟର ରାଜାରାଣୀ ମୁଦ୍ରାକୁ ଅନୁମାନ କରିବା, ତାହେଲେ ସେଥିରେ କଣ ଜାଣିପାରିବା ନା, ଯଦି ସେଇ ମୁଦ୍ରା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି, ତାହେଲେ ଆମେ ସେଠୁ ତାଙ୍କ ରାଜ୍ୟ ବାହାରେ ମିଳୁଛି, ତାହେଲେ ଜାଣିପାରିବା କଣ ନା, ସେଇଠି ସମୟ ଥିଲା ଯେ ଚତୁର୍ଥ ଚନ୍ଦ୍ରଗୁପ୍ତ ସେ ସ୍ଥାନରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ବା ସେଟାକୁ ଅଧିକାର କରିଥିଲେ ଏବଂ ସେଇ ସ୍ଥାନରେ ସେ ମୁଦ୍ରାକୁ ପ୍ରଚଳନ କରିଥିଲେ। ମୁଦ୍ରା ଦ୍ୱାରା ମଧ୍ୟ ତତ୍କାଳୀନ ସମୟର ଧର୍ମ, ଆମେ ଗୋଟିଏ ମୁଦ୍ରାକୁ ଯେତେବେଳେ ଅଧ୍ୟୟନ କରୁଛେ, ସେ ସମୟରେ କଣ ଜାଣିବା ନା, ସେ ସମୟର, ସେଇ ପ୍ରାଚୀନ ସମୟର ଧର୍ମ, ପୋଷାକ ଓ ଲିପି ବିଷୟରେ ଆମେ ଜାଣିବାକୁ ପାଇବା। ତେଣୁକରି ଏଇ ମୁଦ୍ରା ଇତିହାସ ରଚନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତାପରେ ଆମେ ଦେଖିବା କୀର୍ତ୍ତି ସ୍ତମ୍ଭ। ଆମେ ଯୋଉ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଲୋଚନା କରୁଥିଲେ ଯେ କୀର୍ତ୍ତି ସ୍ତମ୍ଭ କିଭଳି ଭାବରେ ଆମକୁ ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ସହଯୋଗ କରିବ। ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭ ମାନ ସ୍ଥାପନ କରିଯାଇଛନ୍ତି। ଆମେ ଯଦି ଦେଖିବା, ଟିକେ ଫେରିଯିବା ପ୍ରାଚୀନ ମଧ୍ୟଯୁଗ ସମୟକୁ, ଯେ ରାଜାମାନେ ନିଜର କୀର୍ତ୍ତି ସ୍ଥାପନ କରିବା ପାଇଁ ବ୍ୟଗ୍ର ଥିଲେ ବା ଆଗ୍ରହ ପ୍ରକାଶ କରୁଥିଲେ। ତେଣୁକରି ସେମାନେ କଣ କରୁଥିଲେ ନା, ବିଭିନ୍ନ କୀର୍ତ୍ତି ସ୍ତମ୍ଭ ମାଧ୍ୟମରେ ନିଜର କୀର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏଇ କୀର୍ତ୍ତି ସ୍ତମ୍ଭକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ସେ କୀର୍ତ୍ତି ସ୍ତମ୍ଭ ମଧ୍ୟ ଆମକୁ ଐତିହାସିକ ତଥ୍ୟ ପ୍ରଦାନ କରିପାରିବା। ଯେପରି ଆମେ ଯଦି ଦେଖିବା ଯେ ଅଶୋକଙ୍କର ସମୟରେ କୀର୍ତ୍ତିସ୍ତମ୍ଭ ମାନଙ୍କ ମଧ୍ୟରୁ ଯଦି ଦେଖିବା, ସାରନାଥ କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ଆମର ଜାତୀୟ ଚିହ୍ନ ସାରନାଥ, ଯୋଉଟା ଅଶୋକଙ୍କ ସମୟରେ ତିଆରି ହୋଇଥିଲା। ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିତୋର କୀର୍ତ୍ତିସ୍ତମ୍ଭ, ମଧ୍ୟଯୁଗକୁ ଯଦି ଦେଖିବା ତାହେଲେ ଚିତୋର କୀର୍ତ୍ତିସ୍ତମ୍ଭ, ତାପରେ ଦିଲ୍ଲୀର କୁତବ ମିନାର। ଆମେ ଯଦି ଦେଖିବା ସୁଲତାନୀ ଶାସନ କଥା, କୁତବ ମିନାର ତାର ପରିଚୟ, ଦେବଗିରିର ଚାନ୍ଦ ମିନାର, ଏସବୁ କୀର୍ତ୍ତିସ୍ତମ୍ଭକୁ ଆମେ ଆମର ଇତିହାସର ଉପାଦାନ ଭାବରେ ମଧ୍ୟ ଗ୍ରହଣ କରିପାରିବା। ଏଇ କୀର୍ତ୍ତିସ୍ତମ୍ଭ ଦ୍ୱାରା ପ୍ରାଚୀନ ଧର୍ମ, ସାମାଜିକ ଜୀବନ ଓ ସ୍ଥାପତ୍ୟ ବିଷୟରେ ଆମେ କଣ କରିପାରିବା ନା ଅନୁଧ୍ୟାନ କରିପାରିବା। ତାପରେ ଆସନ୍ତା କ୍ଲାସରେ ଆମେ କଳା ଓ ସ୍ଥାପତ୍ୟ କିଭଳି ଭାବରେ ଇତିହାସ ରଚନା କରିବା ପାଇଁ ବା ଇତିହାସକୁ ବଳ ଯୋଗାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ୟୁଟ୍ୟୁବ ଚ୍ୟାନେଲର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, thank you.